ଆଜ୍ଞା, କଂଗ୍ରେସ ଆଜି ସର୍ବଦଳୀୟ ବୈଠକରେ କାହିଁକି ବୟକଟ କରିଥିଲେ? ଆପଣ ଯାହା ତାରାବାହିନୀ ପ୍ରତି କହୁଥିଲେ ଯେ ଆପଣ ସର୍ବଦଳୀୟ ବୈଠକରୁ ଉଠି ଆସିଲେ, କାହିଁକି ଉଠି ଆସିଲେ, କ'ଣ କାରଣ ଥିଲା? ଶୁଣନ୍ତୁ, ଆମେ ବୟକଟ ବର୍ତ୍ତମାନ କରିବାର କଥା ହେଲା ଯେ କଂଗ୍ରେସ ଦଳ ଆମେ ଚାହୁଁଛୁ ଯେ ଗୃହ ସ୍ୱାଭାବିକ ଭାବରେ ଚାଲୁ, ଯାହା ବି ହେଇଛି ଗୃହରେ ତାକୁ ଯଥାଶୀଘ୍ର ସର୍ବଦଳୀୟ ବୈଠକରେ ତାକୁ ସମାଧାନ କରାଯାଉ ବୋଲି ଆମେ କଂଗ୍ରେସ ଦଳ ଉପସ୍ଥାପନ କରୁଛୁ। କିନ୍ତୁ ଏଥିରେ ବିଜେଡ଼ି ଆଉ ବିଜେପି ସେଥିରେ ସମ୍ମତି ହେଇପାରୁନାହାନ୍ତି, ଯଦ୍ୱାରା କି ଗୃହ ଅଚଳ ହେଇକରି ଚାଲିଛି। କିନ୍ତୁ ପ୍ରଥମ ପ୍ରସଙ୍ଗ ତ ଥିଲା ଚାଷୀଙ୍କ ସମସ୍ୟା, ଚାଷୀଙ୍କ ସମସ୍ୟା ସର୍ବବେଳେ ବୈଠକରେ ଆଲୋଚନା ହୋଇଥିଲା କି? ସବୁବେଳେ ପ୍ରସଙ୍ଗ ସେଇ ଗୋଟେ ଆଧାରରେ ଚାଲିଛି ଯେ ଚାଷୀମାନଙ୍କର ଧାନ ମଣ୍ଡିରୁ ଉଠାଯାଉ, ସେମାନଙ୍କର ଉଠାଯାଉନି, ସେଇଥିପାଇଁ ବର୍ତ୍ତମାନ ଦଳ ମଧ୍ୟ ଆମେ ସବୁ ଦଳ ସା ଉପରେ ପ୍ରଥମ ନଜର ରହିଛି ଯେ ସମ୍ବିଧାନରେ ଆଉ ବିଧାନସଭାରେ କିଛି ଉପସ୍ଥାପନ ହେବ ଏବଂ ବିଲ୍ କିଛି ପାସ୍ ହେବ ଯେ ଲୋକମାନଙ୍କର ସମସ୍ୟା କିଛି ଦୂର ହେବ, ଚାଷୀମାନଙ୍କର ସେଇଟା ହେଇପାରୁନି, ତେଣୁ ବର୍ତ୍ତମାନ ଅଚଳ ଅବସ୍ଥା ଜାରି ରହିଛି। ଆପଣ ଲାଗୁଛି ସବୁବେଳେ ବୈଠକ ପରେ କିଛି ନିଷ୍କର୍ଷ ବାହାରିବ, ଚାଷୀ ବାହାରି ପାରିବ? ଆଜି ବାହାରିବ ବୋଲି ଆଶା କରାଯାଉଛି, କ'ଣ ହେଉଛି ଦେଖାଯିବ।